ହେଇଲୋ, ଏଠି କାହାର ବାହାଘର ଭୋଜି ହଉଛି ବୋଧେ। କୋଉ ଗୋଟେ ହିରୋ ହିରୋଇନ ବାହା ହଉଛନ୍ତି କି ନେତା ମନ୍ତ୍ରୀ କିଏ ଗୋଟେ ବାହା ହଉଛନ୍ତି ବୋଧେ। ଆଉ ନାଇଁ ବା, ନେତା ମନ୍ତ୍ରୀ ବାହାରିଲେ କିଣ କି ହିରୋ ହିରୋଇନ ବାହାରିଲେ କିଣ ଫିଲାଇଟ୍ ଆସିବ ନା କିଣ? ସିଏମ୍ ସାର୍ ଆସିଲେ କି ପିଏମ୍ ସାର୍ ଆସିଲେ ଖାଲି ଫିଲାଇଟ୍ ଆସିବାର। ଏଠି ବୋଧେ ସିଏମ୍ ସାର୍ ଆଇଛନ୍ତି। ହଁ ବା, ଏଠି କେତେବେଳୁ ଏ ମାଇପି ମାନେ ଛିଡ଼ା ହେଇଛନ୍ତି। ଏତେ ଯାକ ମାଇକିଣା ନକ, ବାପା ଗ୍ରୀନ, ବ୍ଲୁ, ନାଲି, ଗୋଲ୍ଡେନ, ଏ ଖରାରେ ସବୁ ବସି ବଇଲେଣି, ମୁଣ୍ଡ କିଅଣ ହେଇଗଲାଣି। ମୋତେ କେତେବେଳୁ ବୋଧେ ଛିଡ଼ା ହେଇଛନ୍ତି ପଚାରେ। ନାନି କୁଆଡ଼େ ଆଇଛ? କିଅଣ ପାଇଁ ଆଇଛ? କିଏ ଆଉଛନ୍ତି କି? ଆଚ୍ଛା ମୋତେ ଗୋଟେ କଥା କହିଲ, ଏଠି କୋଉ ସାର ଆଇବେ କିଏ? ହଉ ଛାଡ଼, ନାନି କଣ୍ଟିନ୍ୟୁ ୟୋର ଜବ୍। ଏ ନାନି, ବହି ପଢୁନ କାଣେ? ସିଟ୍ ନାହିଁ କିଏ? ହଉ ଛାଡ଼, ଆଙ୍କେ ଛିଡ଼ା ହେଇଥାନ୍ତି। ତାଙ୍କ ମୁଣ୍ଡ କିଅଣ ହେଇଗଲାଣି ତ, ଅଧା ନାନି ମାନେ ବସି ପଡ଼ିଲେଣି ଫୁଲ କୁଣ୍ଡ ମାନେ ସରି ଫୁଲ ପ୍ଲେଟ୍ ଧରିକି, ଆଉ ଅଧା ନାନି ମାନେ ଛିଡ଼ା ହେଇଛନ୍ତି। ମୁଁ ତାଙ୍କ ସହିତ ପରେ କଥା ହେବି, ମୁଁ ଟିକେ ଭିତରକୁ ଯାଏ। ଏ ମାଉସୀ ନମସ୍କାର ବା, କୁଆଡ଼େ ଆଇଛ? କିଏ ଆଉଛନ୍ତି କି? କିଏ ମନ୍ତ୍ରୀ ଆଉଛନ୍ତି? ତାଙ୍କେ ନାଁ ଜାଣିଛ ତମେ? ହଉ ଆଉ ଜଣଙ୍କ ପାଖକୁ ଯିବା। ନାନି କିଅଣ ତମ ନାଁ? ସେମନ୍ତୀ। ତମର ଗାଁ କୋଉଠି? ପାର୍ଲା। ଏକାନି କୁଆଡ଼େ ଆଇଥିଲ? ମିଟିଂ ପାଇଁ। ଆଚ୍ଛା ତମେ ଏଇଠି କିସ ପାଇଁ ଆଇଛ, ତମେ ଜାଣିଛ ନା ଜାଣିନ? କୋଉ ସାର ଆଇବେ? ବେହୋସ ହେଇ ପଡିଲେଣି, ପାଣି ମୁନ୍ଦେ ମାର ବା ତାଙ୍କ ମୁହଁକୁ। ନାନି ତାଙ୍କ କାନରେ ଫୁଙ୍କି ପକା, ଉଠି ପଡିବେ ତାଙ୍କେ, ନହେଲେ ଦାନ୍ତ ମାନ୍ଦି ବୁଦ୍ଧି ପଡିବେ। ଏହେ ଏତେ କାଣ୍ଡ କଲେଣି, ଆଉ ତାଙ୍କ ଦେହ କ'ଣ ହେଇଯାଉଥିବ? ତାଙ୍କୁ ନେଇ ଚେୟାରରେ ବସାବ, ଟିକେ ଫ୍ୟାନ୍ ଲଗାଅ ତାଙ୍କ ପାଇଁ। ଅନ୍ୟମାନଙ୍କ ପାଇଁ କ'ଣ କଲେ ନ କଲେ ଲୋକଟା ଜୀବନ ଚାଲିଯିବ, ଯେମିତି ଖରା ହେଉଛି। ନାନି ତମେ କେତେବେଳୁ ଆଇଛ? ଆଇବା ବେଳଠୁ ଛିଡ଼ା ହେଇଥିଲ କିଏ? ଆଉ ତଳି ପଡ଼ିଲ ବେରେମ୍ବା, ତଳି ପଡ଼ିକି ବି ତାଙ୍କେ ଆସିକି ଧୀର ପଡ଼ି ବଇଛନ୍ତି, ଆଉ ଆଇଲେ ସମ୍ବର୍ଦ୍ଧନା ଜଣେଇବ ବୋଲି। କିଏ ଆଉଛନ୍ତି କିଏ ଜଣ? ହେଇପରା ଆଇଲେଣି ମଞ୍ଚକୁ। ସେ ମା କ'ଣ କହୁଥିଲା? କହୁଥିଲା ପରା ସିଏମ୍ ସାର୍ ଆଇବେ। ଇଏ କିଏ ବା? ହେଲୋ, ଇଏ ତ ଆମ ପାଣ୍ଡିଆନ ସାର୍। ହଁ ଏବେ ହେତୁ ପଡ଼ିଲା, ଠିକ କଥା କହିଥିଲେ ପ୍ରମିଳା ମା, ସମସ୍ତେ ଭୁଲ କହୁଛନ୍ତି, ପ୍ରମିଳା ମା ହିଁ ଠିକ କହିଥିଲେ, ଆମ ସିଏମ୍ ସାର୍ ହଉଛନ୍ତି। କହିବିନି, ଶୁଣି ଦଉନାହାନ୍ତି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ବାବୁ। ଖରାପ କିଛି ନାହିଁ, ଖରାପ କିଛି ନାହିଁ, ଭଲ କଥା ଭାଇ। ଲୋକଙ୍କର କାମ ହେଲେ ଗଲା, ଯିଏ ଆସନ୍ତୁ, କିଛି କଥା ନାହିଁ ଭାଇ। ଯାହାଙ୍କୁ ପ୍ରୋବ୍ଲେମ୍ ହେଉଛି ତାଙ୍କେ କହୁଛନ୍ତି, ମୁଁ ଖାଲି ଦେଖିଯାଉଛନ୍ତି। ସାର କିଣ ଭୋପାଲ ସାର କେତେ ବଡ଼ ବଡ଼ ଫାଇଲ୍ ଆଣିକି ପୁରା ଦେଖେଇଲେଣି, ଏ ପା କିଅଣ କହିଲେଣି। ଆପଣ ଗୋଟେ ସପ୍ତାହ ଭିତରେ ଖୁସିରେ ଖବର ପାଇବେ, ଗୋଟେ ସପ୍ତାହ। ବାଃ, ସାର କହିଲେ ଆମକୁ ଖୁସି ଖବର ମିଳିବ। ସାର କିଅଣ କିଅଣ ଦେବେ? ଆଉ ଏତେ ଯୋଜନା ଦେବେ କହିଲେଣି, ସାର ଆଉ କ'ଣ ଦେବେ? ମୁଁ ଜାଣିଛି କିଛି କିଛି ଜାଗାରେ ଟିଚର ମାନଙ୍କର ଅଭାବ ଅଛି, କିଛି କିଛି ହାଇକୋର୍ଟରେ କେସ୍ ଅଛି, କିଛି କୋଉଠି କେସ୍ ଅଛି, କିନ୍ତୁ ମୁଁ ଆଶା କରିବି 3 ମାସ ଭିତରେ କି 4 ମାସ ଭିତରେ ସବୁ
टीचर पोस्ट जो भी वैकेंट होची हमरा हाई स्कूल और हायर सेकेंडरी रे से सब भी फिल अप करिवा पे माननीय मुख्यमंत्री पदकेप नै छथि सर जत्ते जको एते मोटा फाइल दोचन सब दे दे सर कहचन माने सर दे दे हो भाई जी आछन दे आछन तो हमरो काम करन तो भाई एते कथरो हम क्यों मिलु छी आ एठी लोक माने देखन तो किमिति खाइबा पोपडा पोपडी है कि एठी अधान को गळी पइले जो लोक मानी जो लोक मान से कथार गिफ्ट दबा को आई कि कमर गिफ्ट दबा को आई कि क्यों दबा को आई आ लोक मैंने कि हीनस्थायी सहित क्यों घटू।